ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସୁଛି ସିଏ। ଫଗୁଣର ଫଗୁ ରଙ୍ଗ ବୋଳି ଦେଇ କହିବ ତତେ କେତେ ଭଲ ପାଏ। ଚାହିଁ ତୁ ବସିଥା ଝରକା ଫାଙ୍କରେ ମନ ଦରଜାକୁ ଖୋଲି, ଆଉ କାହା ପାଦ ଶବଦରେ ଚମକି ଯାଆନା ମୁହଁକୁ ପକାଇ ନାଲି। ଆଣିବ ତୋ ପାଇଁ ସିନ୍ଦୁର, ହାତକୁ ଆଣିବ ଶଙ୍ଖା, ସଜେଇ ଦେବ ସେ ତୋ ସ୍ୱପ୍ନ ଦୁନିଆକୁ, ହବ ଯେବେ ତାର ଦେଖା। ନେଇଯିବ ସାଥିରେ ହାତ ଧରି ହାତରେ ନୂଆ ଦୁନିଆକୁ ଡାକି, ସେଇଠି ଝରିବ ପ୍ରେମର ଝରଣା ବିବାହକୁ ସାକ୍ଷୀ ରଖି।